ନମସ୍କାର ବନ୍ଧୁମାନେ, ଆଜି ହେଉଛି 4 ଅକ୍ଟୋବର 2025, ଶନିବାର। କ'ଣ ଆପଣଙ୍କ ରାଶିରେ ଧନ ଲାଭର ଚାନ୍ସ ଅଛି କି ଶନିଦେବ ଆପଣଙ୍କର ଲାଇଫ୍ ପରିବର୍ତ୍ତନ କରିଦେବେ? ସାବଧାନ! ଏମିତି ଏକ ସିକ୍ରେଟ୍ ବା ରିମେଡ଼ି ଆଜି କଲେ 7 ଦିନରେ ବହୁତ ଲାଭ ପାଇବେ। ଆଉ ସବୁ ରାଶି ପାଇଁ ଆଜି ସିକ୍ରେଟ୍ସ ବି ରହିଛି ଆଉ ରିମେଡ଼ି ବି ରହିଛି। ଶେଷରେ ବି ସୁଦ୍ଧା ବି ଆହୁରି ଭଲ ଟୋଟକା ରଖିଛି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଯାଇ ଆଗେ ଲେଖିଦିଅନ୍ତୁ ଆପଣଙ୍କ ରାଶି କ'ଣ। ନିଶ୍ଚିତ ଆଜି ଆପଣଙ୍କୁ ଶନିଦେବଙ୍କର କୃପା ରହିବ ଆଉ ଆପଣ ସିକ୍ରେଟ୍ ଆଉ ଟିପ୍ସ ବି ମଧ୍ୟ ପାଇବେ। ଚାଲନ୍ତୁ, ପ୍ରଥମେ ଆମେ ଜାଣିନେବା ଆଜିକାର ପଞ୍ଚାଙ୍ଗ ବିଷୟ। ଆଜିର ତିଥି ଦ୍ୱାଦଶୀ। ଶୁକ୍ଳ ଦ୍ୱାଦଶୀ ଆରମ୍ଭ ହେବ, ଏ ସନ୍ଧ୍ୟା 5ଟା 9 ପର୍ଯ୍ୟନ୍ତ ରହିବ। ତାପରେ ତ୍ରୟୋଦଶୀ ଆରମ୍ଭ ହେବ। ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର ସକାଳ 9ଟା 9 ପର୍ଯ୍ୟନ୍ତ, ତାପରେ ଶତଭିଷା ଆରମ୍ଭ ହେବ। କରଣ ବାଳବ କରଣ 5ଟା 57 ପର୍ଯ୍ୟନ୍ତ, ତାପରେ କୌଲବ କରଣ ଆରମ୍ଭ ହେବ। ଯୋଗ ଶୂଳ ଯୋଗ ହେବ, ଦିନର ଅଧିକାଂଶ ସମୟରେ ରହିବ। ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 23ରେ ଆରମ୍ଭ ହେବ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 7 ପର୍ଯ୍ୟନ୍ତ ରହିବ। ଚନ୍ଦ୍ରାରୋହଣ ଅପରାହ୍ନ 4ଟା 21ରେ ସରିବ। ଚନ୍ଦ୍ରାବସନ, ଯେଉଁଟା ଚନ୍ଦ୍ର ଉଦୟ କୁହନ୍ତି, ତାଲିକା ଅନୁସାରେ, ଆମର ଯେଉଁ ପାଞ୍ଜି ଅନୁସାରେ ରାତିର 4ଟା 12ରୁ ପର୍ଯ୍ୟନ୍ତ ରହିବ। ଏବେ ଜାଣିବା ଆଜିର ଅଶୁଭ ବା ରାହୁକାଳ ଯେଉଁଟା କୁହନ୍ତି, ସେଇଟା କେତେରୁ କେତେ ଆରମ୍ଭ ହେବ, ଯେଉଁଟାକି ଶୁଭ କାମ କରିବା ପାଇଁ ବାରମ୍ବାର ମନା କରାଯାଉଛି। ଆଜିର ରାହୁକାଳ ସକାଳ 9ଟା 13ରୁ ଆରମ୍ଭ ହୋଇ 10ଟା 41 ପର୍ଯ୍ୟନ୍ତ ରହିବ। ତାପରେ ଆସିବ ଯମଗଣ୍ଡ, ଦ୍ୱିପହର 1ଟା 38ରୁ ଆରମ୍ଭ ହୋଇ ଅପରାହ୍ନ 3ଟା 7 ପର୍ଯ୍ୟନ୍ତ ରହିବ। ତାପରେ ଗୁଳିକ କାଳ ସକାଳ 6ଟା 16ରୁ ଆରମ୍ଭ ହୋଇ 7ଟା 44 ପର୍ଯ୍ୟନ୍ତ ରହିବ। ଏବେ ଚାଲନ୍ତୁ ଜାଣିବା ଆମେ ଶୁଭ ମୁହୂର୍ତ୍ତ ବିଷୟରେ। ଆଜିର ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ 11ଟା 46ରୁ ଆରମ୍ଭ ହୋଇ 12ଟା 33 ପର୍ଯ୍ୟନ୍ତ ରହିବ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 38ରୁ ଆରମ୍ଭ ହୋଇ 5ଟା 27 ପର୍ଯ୍ୟନ୍ତ ରହିବ। ବିଜୟ ମୁହୂର୍ତ୍ତ 2ଟା 8 ଦ୍ୱିପହରରୁ ଆରମ୍ଭ ହୋଇ 2ଟା 55 ମିନିଟ୍ ପର୍ଯ୍ୟନ୍ତ ରହିବ। ଅମୃତକାଳ 1ଟା 9ରୁ ଆରମ୍ଭ ହୋଇ 2ଟା 41 ପର୍ଯ୍ୟନ୍ତ ରାତିରେ ରହିବ। ବ୍ରତ କ'ଣ କରିବା ଆଜି ତିଥି ପାଇଁ? ପ୍ରଦୋଷ ବ୍ରତ କରନ୍ତୁ। ଶିବ ପୂଜା କରିଲେ ଆପଣଙ୍କର ଦ୍ୱିଗୁଣା ଫଳ ପାଇବେ। ତେଣୁ ଇଏ କରିବା ଦ୍ୱାରା ଆପଣଙ୍କୁ ବହୁତ ଲାଭ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ, ଯେଉଁଟାକି ସ୍ପେଶିଆଲ ରହିଛି। ସବୁ ରାଶି ପାଇଁ ସିକ୍ରେଟ୍ସ ବି ରହିଛି ଆଉ ସ୍ପେଶିଆଲ ରିମେଡ଼ି ବି ରହିଛି। ତେଣୁ ଆପଣ ତୁରନ୍ତ ଯାଇ କମେଣ୍ଟରେ ଲେଖନ୍ତୁ ଆପଣଙ୍କର ରାଶି କ'ଣ। ଆଉ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚୟ ଲେଖନ୍ତୁ। କମେଣ୍ଟ ନ ଲେଖିଲେ ମୁଁ ଜାଣିବି କେମିତି ଆପଣଙ୍କର ରାଶି କ'ଣ, ଆପଣ କ'ଣ ସିକ୍ରେଟ୍ ଦରକାର ଅଛି, କ'ଣ ଟୋଟକା ଦରକାର ଅଛି, ମୁଁ ଜାଣିବି କେମିତି? ଆପଣ ତୁରନ୍ତ ଏବେ ଯାଇକି ଲେଖନ୍ତୁ। ନିହାତି ଆପଣଙ୍କ ଶନିଦେବଙ୍କର କୃପା ହେବ, 7 ଦିନ ଉଛୁଣିଆ ଭଲରେ ହିଁ ଚାଲିବ। ଆଜି ଯେଉଁ 12ଟା ରାଶିରୁ ଆଜି ପ୍ରଥମ ରାଶି ମେଷ ରାଶି। କାମରେ ସକ୍ସେସ୍ ମିଳିବ, ଅନଏକ୍ସପେକ୍ଟେଡ୍ କଲ୍, ନ୍ୟୁଜ୍ ଆସିବ। ତେଣୁ ଆଜି ଦିନ ପାଇଁ ଆପଣ ବହୁତ ଭଲ ରହିଛି। ରେମେଡ଼ି କ'ଣ କରିବେ? ଲାଲ ଫୁଲ ଶିବଙ୍କୁ ଅର୍ପଣ କରନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଆଜିର ପ୍ରଥମ ସିକ୍ରେଟ୍ ମୁଁ କହିଛି, ସବୁ ରାଶି ପାଇଁ ସିକ୍ରେଟ୍ ଦେବି। ଆଜି ପ୍ରଥମ ସିକ୍ରେଟ୍, ଯେଉଁମାନେ ମେଷ ରାଶି, ତୁରନ୍ତ ଯାଇ ଲେଖନ୍ତୁ ମେଷ ରାଶି ବୋଲି। ଆଜି ଆପଣଙ୍କୁ ନ୍ୟୁ କଣ୍ଟ୍ରାକ୍ଟ ମିଳିବ ଫ୍ୟୁଚର ବିଜନେସ୍ ଗ୍ରୋଥ୍ ପାଇଁ। ତେଣୁ ଏ ଆଜି ହେଉଛି ପ୍ରଥମ ସିକ୍ରେଟ୍। ତାପରେ ଜାଣିବା ବୃଷଭ ରାଶି। ଯେଉଁ ବୃଷ ରାଶି ପାଇଁ ଆଜି ପାରିବାରିକ ସୁଖ ଅଛି, କିନ୍ତୁ ଲୋନ୍କୁ ଆଭଏଡ଼ କରନ୍ତୁ। ବେଶୀ ଲୋନ୍ କରନ୍ତୁ ନାହିଁ, ଯାହାଫଳରେ ଆପଣ ପରିବାର ବହୁତ ଅସୁବିଧାରେ ପଡ଼ିବ। ରିମେଡ଼ି କ'ଣ କରିବେ? ତୁଳସୀର 11 ପତ୍ର ସକାଳ ପାଣିରେ ଭସାନ୍ତୁ। ଦେଖିବା, ଆଜି ଦିନଟି ପାଇଁ ବହୁତ ଭଲ ହେବ। ଆଜିର ଆପଣଙ୍କ ପାଇଁ ସିକ୍ରେଟ୍, ଇଭିନିଂରେ 15 ମିନିଟ୍ ଚାଣ୍ଟିଂ କରନ୍ତୁ। ଓମ୍ ଶ୍ରୀମ୍ ଶ୍ରୀମ୍, ଓମ୍ ଶ୍ରୀମ୍ ଶ୍ରୀମ୍ କରନ୍ତୁ। ନିହାତି ଆପଣଙ୍କର ଧନ ବୃଦ୍ଧି ହେବ। ଏବେ ଜାଣିବା ମିଥୁନ ରାଶି। ସୋସିଆଲ ଲାଇଫ୍ ଆକ୍ଟିଭ୍ ହେବ, ଫ୍ରେଣ୍ଡସର ହେଲ୍ପ ମିଳିବ, ମାନେ ବନ୍ଧୁମାନଙ୍କର ସହଯୋଗ ମିଳିବ। ରିମେଡ଼ି କ'ଣ କରିବା? ଆଜି ହଳଦୀ ତିଳକ ଲଗାନ୍ତୁ, ଆପଣ ପାଇଁ ବହୁତ ଭଲ। ଆଜିର ଆପଣଙ୍କର ସିକ୍ରେଟ୍, ଆଜି ହ୍ୟାଣ୍ଡ ରାଇଟେନ୍ ୱିଶ୍ ନୋଟ୍ ପକେଟରେ ରଖନ୍ତୁ, ମ୍ୟାନିଫେଷ୍ଟ ହେବ, ଯାହାଫଳରେ କି ଆପଣ ଯାହା ମନସ୍କାମନା କରିଥିବେ, ଆପଣଙ୍କର ଆଜି ପୂରଣ ହେବାର ଚାନ୍ସ ବହୁତ ଅଛି। ଏବେ ଜାଣିବା କର୍କଟ ରାଶି। ପେସେନ୍ସ ଟେଷ୍ଟ, ଆଭଏଡ଼ କନଫ୍ଲିକ୍ଟ। ଆପଣଙ୍କର ଆଜି ଧୈର୍ଯ୍ୟର ପରୀକ୍ଷାର ଦିନ ଅଛି। ତେଣୁ ଆପଣ ଯେତେ ଧୈର୍ଯ୍ୟ ଧରି କାମ କରିବେ, ଆପଣଙ୍କ ପାଇଁ ବହୁତ ଭଲ ହେବ। ରେମେଡ଼ି କ'ଣ କରିବେ? ସନ୍ଧ୍ୟାବେଳେ ତୁଳସୀ ଚଉରା ମୂଳେ ଦୀପ ଜଳାନ୍ତୁ। ନିଶ୍ଚିତ ଭାବରେ ଭଲ ରେଜଲ୍ଟ ମିଳିବ, ଶନିଦେବଙ୍କ କୃପା ହେବ। ସିକ୍ରେଟ୍ ଆପଣଙ୍କ ପାଇଁ, କଳା କୁକୁରକୁ ରୁଟି ଦିଅନ୍ତୁ। ଶନି ଦଶା ଆପଣଙ୍କ ପାଇଁ କଟିବାର ବହୁତ ଅଛି, କାହିଁକିନା ଶନି କୁକୁର, କଳା କୁକୁରକୁ ଖାଇବାକୁ ଦେଲେ ଶନିଙ୍କର ବହୁତ କୃପା ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଆମେ ସିଂହ ରାଶି। Growth in work, avoid ego। ଆପଣ ଇଗୋକୁ ସାଇଡ୍ କରନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ଇଗୋ ରଖିଥିବେ, ଆପଣଙ୍କର ଗ୍ରୋଥ୍ ହେବ ନାହିଁ କାର୍ଯ୍ୟରେ। ଇଗୋକୁ ସାଇଡ୍ କରନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କ କାର୍ଯ୍ୟରେ ବହୁତ ଗ୍ରୋଥ୍ ହେବ। ରେମେଡ଼ି କ'ଣ କରିବେ? ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଓଁ ହ୍ରିଂ ଶ୍ରୀଂ ସୂର୍ଯ୍ୟାୟ ନମ କହି ଆପଣ ଅର୍ଘ୍ୟ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କ ପାଇଁ ସିକ୍ରେଟ୍, ଗୋଲ୍ଡ ୟେଲୋ କ୍ଲଥ୍ ଆପଣ ଯଦି ଆଜି ପିନ୍ଧିବେ, ଆପଣଙ୍କ ପାଇଁ ବହୁତ ଭଲରେ ଦିନଟି କଟିବ। ଆଜିର କନ୍ୟା ରାଶି, ଓଲ୍ଡ କଣ୍ଟାକ୍ଟ ହେଲ୍ପ କରିବେ। ମନି ଇନଫ୍ଲୋ, ଧନ ପ୍ରାପ୍ତିର ଯୋଗ ଅଛି। ଆଜିକାର ରିମେଡ଼ି କ'ଣ କରିବେ? ପାଞ୍ଚଟି ଅଳେଇଚ ଯଦି ପକେଟରେ ଆପଣ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବହୁତ ଭଲରେ ଦିନଟି କଟିବ। କିମ୍ବା ପାଞ୍ଚଟି ଯଦି ଗୁଜୁରାତି ବି ରଖିବେ, ଆହୁରି ଭଲ। ସିକ୍ରେଟ୍, ଆଜି ଲେଖିଥିବା ପ୍ଲାନ୍କୁ 40% ଜଲ୍ଦି ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ତୁଳା ରାଶି, ପାର୍ଟନରସିପ୍ ଗେନ୍, ରିଲେସନସିପ୍ ଚାନ୍ସ ଅଛି। ତେଣୁ ଆଜି ଆପଣଙ୍କ ପାଇଁ ବହୁତ ଭଲର ଦିନଟି। ଆପଣ ଯେଉଁ କାର୍ଯ୍ୟ କରିବେ, ଧୈର୍ଯ୍ୟ ସହକାରେ କରନ୍ତୁ, ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ପାଇଁ ରିମେଣ୍ଡ, ଆଜି ଆପଣ ଧଳା ଲୁଗା ଦାନ କରନ୍ତୁ, ବହୁତ ଭଲ କଟିବ। ଆପଣଙ୍କ ପାଇଁ ସିକ୍ରେଟ୍, ମିରର କ୍ଲିନ୍ କରିଲେ ଘରେ ପଜିଟିଭ୍ ଏନର୍ଜି ଆସେ। ତେଣୁ ଯେଉଁଠି ବି ଅସନା ଥିବ, କ'ଣ କରିଥିବ, ଆପଣ ମିରରଟିକୁ କ୍ଲିନ୍ କରିଦିଅନ୍ତୁ। ଆଜିର ବିଛା ରାଶି, sudden money gain, expense high। ଧନ ପ୍ରାପ୍ତି ତ ହେବ, ଫିର୍ ବି ଆପଣଙ୍କର ଖର୍ଚ୍ଚ ହେବାର ବହୁତ ଚାନ୍ସ ଅଛି। ତେଣୁ ଆପଣ ସଜାଗ ହେବାଟା ନିହାତି ଦରକାର। ରିମେଡ଼ି କ'ଣ କରିବେ? କଳା ତେଲ ଦାନ କରନ୍ତୁ, ନିହାତି ଭାବରେ ବହୁତ ଭଲ। ଆଜିକାର ସିକ୍ରେଟ୍ କ'ଣ ରହିଛି ଆପଣଙ୍କ ପାଇଁ? ଆଜି ସନ୍ଧ୍ୟାର 7:30ରେ 5 ମିନିଟ୍ ସାଇଲେଣ୍ଟ ବସନ୍ତୁ। ଆପଣଙ୍କର ନିହାତି ମାଇଣ୍ଡଟା ଟେନସନ୍ ଯେଉଁ ଯାହା ଥିବ, କ୍ଲିଅର ହେଇଯିବ। ଆଜିର ଧନୁ ରାଶି, ଆଜି ଆପଣଙ୍କର ଭାଗ୍ୟ ଉଦୟର ସମୟ ଅଛି। ଧନ ପ୍ରାପ୍ତି ଯୋଗ ବି ଅଛି। ପୁରୁଣା କାମ ଯାହା ପେଣ୍ଡିଂ ଅଛି, ଆଜି ଷ୍ଟାର୍ଟ କରନ୍ତୁ, ନିଶ୍ଚିତ ଭାବରେ ଭଲ ମିଳିବ। ଆଜିକାର ରିମେଡ଼ି କ'ଣ କରିବ? ଅଶ୍ୱତ୍ଥ ଗଛ ତଳେ ଆପଣ ତିନି ଥର ପରିକ୍ରମା କରନ୍ତୁ। ଆପଣଙ୍କ ପାଇଁ ଦିନଟି ଆଜି ଭଲରେ କଟିବ। ଆଉ ସ୍ପେଶାଲ ସିକ୍ରେଟ୍, ଆପଣ ହ୍ୟାଣ୍ଡସେକ୍ ନମସ୍ତେ କରନ୍ତୁ। ଯେତେ ମିଟିଂ ଅଛି, ଇଏ କରିଛି, ସମସ୍ତଙ୍କୁ ନମସ୍କାର କରନ୍ତୁ। ନମସ୍କାର କରିବା ଫଳରେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେଣୁ ଆପଣଙ୍କ ପାଇଁ ଶନିଦେବଙ୍କର ବି ଆଶୀର୍ବାଦ ନିଶ୍ଚିତ ମିଳିବ। ଆଜିର ମକର ରାଶି, ଆପଣଙ୍କୁ ଆଜି କାର୍ଯ୍ୟଭାର ବହୁତ ବଢ଼ିବ, କିନ୍ତୁ ଆପଣଙ୍କ ଉପରସ୍ଥ ଅଧିକାରୀ ବହୁତ ଖୁସିରେ ହେବେ। ତେଣୁ ଆପଣ ଆଜି କ'ଣ କରିବେ? ରିମେଡ଼ି, ଶନିଦେବଙ୍କୁ ତେଲ ଦାନ କରନ୍ତୁ, ବହୁତ ଭଲରେ ଦିନଟି କଟିବ। ଆଉ ଆଜିକାର ଆପଣଙ୍କ ସିକ୍ରେଟ୍, ଆପଣ ନ୍ୟୁ ଆଇଡ଼ିଆ, ଆପଣଙ୍କର ନ୍ୟୁ ଆଇଡ଼ିଆ କ'ଣ ରହିଛି, ଆପଣ ଲେଖିକି ରଖନ୍ତୁ। ତାକୁ ପ୍ରୋଜେକ୍ଟ ହିସାବରେ ବନାନ୍ତୁ। ନିଶ୍ଚିତ ଭାବରେ ସେ ପ୍ରୋଜେକ୍ଟ ସକ୍ସେସଫୁଲ୍ ହେବ। ଆପଣଙ୍କର ଦିନଟି ଆଜି ଭଲରେ ହିଁ କଟିବ। କୁମ୍ଭ ରାଶି, ଏକ୍ସପେନ୍ସେସ୍ ବଟ୍ ଫ୍ୟୁଚର୍ ଗେନ୍। ଆପଣ ଖର୍ଚ୍ଚ କରିଥାଇ ପାରନ୍ତି, କିନ୍ତୁ ଆପଣଙ୍କ ଭବିଷ୍ୟତ ପାଇଁ ଆପଣ ସେଇଟା ଖର୍ଚ୍ଚ କଲେ ବହୁତ ଭଲ ଫଳ ମିଳିବ। ରେମେଡ଼ି କ'ଣ କରିବେ? ଆଜି ଦିନରେ ଆପଣ ବ୍ଲୁ ପେନ୍ ୟୁଜ୍ କରନ୍ତୁ। ଯେହେତୁ ଶନିଙ୍କର ଫେଭରାଇଟ୍ ବ୍ଲୁ କଲର୍, ଆପଣ ବ୍ଲୁ ପେନ୍ ୟୁଜ୍ କରନ୍ତୁ, ବହୁତ ଭଲରେ ଦିନଟି କଟିବ। ସିକ୍ରେଟ୍ କ'ଣ ଅଛି? ରାତି ପାଇଁ ତିନିଥର, ରାତିରେ ପାଣି ପିଇଲା ବେଳେ ତିନିଥର ଓମ୍ ବାମ୍, ଏତିକି କଲା ମାନେ ଆପଣ ଷ୍ଟ୍ରେସ୍ କମିଯିବ, ଦିନଟି ଭଲରେ କଟିବ। ମୀନ ରାଶି, ଫ୍ୟାମିଲି ହ୍ୟାପିନେସ୍, ବାଲାନ୍ସ ମନି। ପରିବାର ଆଜି ସୁଖ ଖୁସିରେ କଟିବ। ସମସ୍ତଙ୍କ ସହିତ ସହଯୋଗ ରହିବ। ପଇସା ପତ୍ର ବାଲାନ୍ସ କରିବା ଶିଖନ୍ତୁ। ଯେତିକି ଆସୁଛି, ଆପଣଙ୍କର ଖର୍ଚ୍ଚ ହେଉଛି, ତେଣୁ ତାକୁ କେମିତି ରଖିବେ, ଆପଣ ସେଇଟାକୁ ଚିନ୍ତା କରନ୍ତୁ। ରେମେଡ଼ି କ'ଣ କରିବେ? ଗୋମାତାକୁ ଆଜି ରୁଟି ଦିଅନ୍ତୁ ଆଉ ଗୁଡ଼ ଖୁଆନ୍ତୁ। ରୁଟି ଗୁଡ଼ ଖୁଆନ୍ତୁ, ବହୁତ ଭଲରେ ଦିନଟି କଟିବ, ତାଙ୍କ ଆଶୀର୍ବାଦ ମିଳିବ। ଆଉ ଆଜି ଆପଣ ସିକ୍ରେଟ୍ ରହିଛି, ରାତି 9ଟା ପିଏମ୍ରେ ଆପଣ ଯଦି ରାତି 9ଟା ଯଦି ଆପଣ ମେଡ଼ିଟେସନ୍ କରିବେ, ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ଆପଣଙ୍କର ଯେଉଁ ଧୈର୍ଯ୍ୟଟା ଅଛି, ଆଉ କିମ୍ବା ଆପଣଙ୍କ ଭିତରେ ଲୁକାୟିତ ଯେଉଁ ରହିଛି ଆପଣଙ୍କର ଟ୍ୟାଲେଣ୍ଟ, ସେ ନିଶ୍ଚିତ ଭାବରେ ବାହାରିକି ଆସିବ। Meditation is more important। ଇଏ ଥିଲା 12ଟି ରାଶିର ଆଜି ରାଶିଫଳ। ଆଜିକାର ସ୍ପେଶାଲ ଟୋଟକା, ଯେଉଁଟାକି ମୁଁ ଲାଷ୍ଟରେ ଦେବା ପାଇଁ କହିଥିଲି, ଆଜି ଚାଲନ୍ତୁ ଜାଣିବା ସ୍ପେଶାଲ ଟୋଟକା। ଆଜିର ଶନିବାର, ଶନିଦେବଙ୍କୁ ଆଜି ଯିଏ ସ୍ମରଣ କରିବ, ନିଶ୍ଚିତ ଭାବରେ ଭଲ ରେଜଲ୍ଟ ପାଇବ। ଆଜି ଶନିଦେବଙ୍କୁ ସୋରିଷ ତେଲ, ଆମର ସାତଟି ଯେଉଁ ଦୀପ ନେଇ ମନ୍ଦିରରେ ଯଦି ଜାଳନ୍ତି ବା ଦିଅନ୍ତି, ତାହେଲେ ଶନିଦେବଙ୍କର ବହୁତ ଆଶୀର୍ବାଦ ମିଳିବ। ବିଶ୍ୱାସ କରନ୍ତୁ, 7 ଦିନ ଭିତରେ ବହୁତ ଭଲ ରେଜଲ୍ଟ ଆସିବ। ଯଦି ଏମିତି କରିବେ, ତାହେଲେ ଆପଣଙ୍କର ଭାଗ୍ୟ ଖୋଲିଯିବ, ଭାଗ୍ୟ ବଦଳିବ ଆଉ ଧନ ପ୍ରାପ୍ତିର ବି ଯୋଗ ରହିବ। ଆପଣ ଆପଣ କମେଣ୍ଟରେ ଲେଖନ୍ତୁ ଆପଣଙ୍କର ରାଶି କ'ଣ ରିମେଡ଼ି କରିବେ, ଯାହାଫଳରେ କି ମୁଁ ପୁଣି କାଲି ଆପଣଙ୍କ ପାଇଁ ଭଲ ସିକ୍ରେଟ୍ ଆଉ ସ୍ପେଶାଲ ରିମେଡ଼ି ନେଇକି ଆସିବି। ଆଉ ମୁଁ ପର୍ସନାଲି ଆପଣ ଯେଉଁ କମେଣ୍ଟ କରିବେ, ମୁଁ ପର୍ସନାଲି ଆପଣଙ୍କୁ ରିପ୍ଲାଏ କରିବି। ଆହୁରି ବି ଯଦି ଆପଣ ଆପଣଙ୍କ date of birth, time, place ଦେବେ, ଫୋନ୍ ନମ୍ବର ଦେବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କଣ୍ଟାକ୍ଟ କରି ଆପଣଙ୍କର ଦିନ କିପରି କଟିବ, ଯଦି କୌଣସି ଅସୁବିଧା ରହୁଛି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ବର୍ଣ୍ଣନା କରିଦେବି। କୌଣସି ଅସୁବିଧା ନାହିଁ, ନୋ ଚାର୍ଜେସ୍, ଫ୍ରିରେ ମୁଁ କୁଣ୍ଡଳୀ ଆନାଲିସିସ୍ କରି ଆପଣଙ୍କୁ ବର୍ଣ୍ଣନା କରିଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଜରୁର ଲେଖନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ବି ଦବାନ୍ତୁ, ଯାହାଫଳରେ କି ପ୍ରଥମେ ମୋର ଭିଡ଼ିଓର ଯେଉଁ ଆଷ୍ଟ୍ରୋ ବାସ୍ତୁ ଜ୍ଞାନ ଚ୍ୟାନେଲରେ ଯେଉଁ ଦିଆଯାଉଥିବା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ସେତେ ପର୍ଯ୍ୟନ୍ତ ନମସ୍କାର।